ଆଜ୍ଞା ନମସ୍କାର ଆଜ୍ଞା, ମୁଁ ସବୁଦାର ଥର ମୁଖ୍ୟମାରଣା ଆଜ୍ଞା କହୁଛି। ବର୍ତ୍ତମାନେ ମୋର ଆଜିକି 2015 ମସିହାର ନବକଳବର ହେଇଥିଲା। ନବକଳବର ଯେଉଁ ହେଲା, ନବକଳବର ପଇସା ସମସ୍ତେ ନେଇଗଲେ, ସୁରେଶ ମହାପାତ୍ର ମୋତେ କାହିଁକି ନଦେଲେ ସେଇଟା ଗୋଟେ ରହିଲା କଥା। କେବଳ ଭୁଲଟା ସେପଟରେ ରହିଛି, ଆମେ ତ ବୁଢ଼ା ଲୋକ ମନା କରୁଥିଲୁ, ଆପଣ କାହିଁକି ଆମକୁ ନେଇକିରି ସେ ଫେଣି କାହିଁକି ହଇରାଣରେ ପକେଇଲେ। ବର୍ତ୍ତମାନ ସେ କଥା ଆମର ରହିଲା, ତେଣୁ ଆମର ସୁରେଶ ମହାପାତ୍ର, ସୁରେଶ ପ୍ରଦୀପ ମହାପାତ୍ରଙ୍କ ବେଳେ ଆମର ଗୋଟେ ମିଟିଂ ହେଉଥିଲା। ସେ ମିଟିଂ ବେଳେ ବି ମୁଁ କହିଲି, ପ୍ରଦୀପ ମହାପାତ୍ର ବି ନିଜେ କହିଲେ ତାଙ୍କ ପଇସା କାହିଁ ରଖିଛ, ତାଙ୍କୁ ସାଙ୍ଗେ ସାଙ୍ଗେ ଦିଅ ବୁଣିଆ କହିଲେ, ତେବେ ସେ ତ କହିଲେ। ତାପରେ ତ ଆମେ ରହିଲୁ, ଏବେ ତ ଆମର କାଗଜପତ୍ର ହେଉଛି, ଆସୁଛି ଯାଉଛି, କୌଣସି ବ୍ୟବସ୍ଥା ଆଜ୍ଞା ଆଉ ଜାଣୁନୁ, ଆଉ ଅଫିସକୁ ଯିବାକୁ ଇଚ୍ଛା କରୁନୁ। ଯଦି ଆପଣ ଦେବାର କଥା ଅଛି ତେବେ ଦିଅନ୍ତୁ, ଯଦି ନଦେବାର କଥା ତେବେ ଆପଣ ମନା କରିଦିଅନ୍ତୁ, ମୁଁ ଆଉ ଆପଣଙ୍କ ପାଖକୁ ଯିବୁନି। ମୋତେ ବହୁତ ଖରାପ ଲାଗୁଛି ଆପଣଙ୍କ ପାଖକୁ। ମୁଁ ତାଙ୍କ ଅଫିସକୁ ଅଫିସକୁ ଇଏ ଅତ୍ୟନ୍ତ 7-8 ବର୍ଷ ଭିତରେ ମୁଁ ତାଙ୍କୁ ଅତ୍ୟନ୍ତ 20-25 ଥର ଯାଇଥିବି, 20-25 ଥର ଯାଇକି ସେଟା ସେ କଥାବାର୍ତ୍ତା ମୋତେ କୌଣସି ଠିକ୍ ମିଳିଲାନି। ଦାସବାବୁଙ୍କ କଳରୁ ଆମର ଲେଖାଲେଖି ହେବାକୁ ଯାଇଛି, ଲେଖାଲେଖି ହେଉଛି ଏମିତି ସବୁ, ଆଉ ଆମେ ବାଧ୍ୟ ଆଜ୍ଞା ରହିଲୁ ଯିବୁ କିନା। ମୋତେ ଯଦି ନ ଦେବେ ତ ଦିଅନ୍ତୁ, ନ ଦେବେ ତ ଡାଇରେକ୍ଟ ମନା କରିଦିଅନ୍ତୁ।